ଏଇଠି ଦେଖ ମା କେମିତି ହରିବୋଲ ପକଉଛି ଦେଖ ଜେଜେମା ଆ ତମେ ଟିକେ ପକେଇ ଦଉନ ନଟିଆବୁ ଟିକି ପୁଅ ପାରିଲେନି ତମେ ହାତ ମାରିବ ପଡ଼ିଲା କ୍ୟାମେରାମ୍ୟାନ ଫୋକସ୍ କର ଦୋହଲା ଭାଇ ଆମର ସୁକୁଟା ଭାଇ ଆସିଗଲେ ଟିକି ପୁଅ ଲାଷ୍ଟ ଛାଡି ପାରିଲେନି ଥୋଇଦେବୁ ଆଉ ଟିକି ପୁଅ ପଟେ ଆମର ପାମ୍ପଡ ଛାଣିବାରେ ବ୍ୟସ୍ତ ଆମ ପାନ କିଲୋ ଖଣ୍ଡେ ମାରି ଟୋପି ଚଢେଇ ପୁରା ମଲେଇ ଗଲା ମତେ ଦେଲ ଟିକି ପୁଅ ଚକୋଲେଟ୍ ମୁଁ କଣ ନିଏ ତମେ ହସିଲ ଟିକେ ଆମ ପୁରା ଲିପଷ୍ଟିକ ଲଗେଇଦେଇ ହେଲେ କଣ ଲାଜ ମାରୁଛି ନା ହାପି ବାର୍ଥଡେ ଟୁ ୟୁ ଭଲ୍ୟୁମ୍ ସବୁ ଜିରୋ କରିଦିଅ ସେତିକି ଟେଷ୍ଟିଂ ଥାଉ ଆଉ ଭୋଜି ପାଇଁ ଜିନିଷ କିଣା ହବନି କି କିଣିବା ଟି ଆରେ ଜଲ୍ଦି ଜଲ୍ଦି ଟେଷ୍ଟିଂ ଅଫ୍ କର ସବୁଦିନ ତ ପ୍ରୋଗ୍ରାମରେ ଶୁଣୁଛେ ଆଉ କ'ଣ ଶୁଣିବା ଖାଲି ଗୋଟେ ସାଉଣ୍ଡଟା ଚେକ୍ ହେଇଗଲା ଜିନିଷ ତ ଠିକ୍ଠାକ୍ ଅଛି କି ନାହିଁ ହଉ ସବୁ ମେସିନ୍ ପତ୍ର ଅଫ୍ କର ଡିଜି ଅଫ୍ କର ଆସ ହେଲା ଆଉ ନଟିଆ ଭାଇକି ଫୋନ୍ କରିଥିଲି ନଟିଆ ଭାଇ କହୁଛି ମୁଁ ଟିକେ ପଳେଇଆଇଛି ଆଇଙ୍କି ଛାଡ଼ିବାକୁ ତମେ ସେପଟେ ଟେଷ୍ଟ ଟେଷ୍ଟ କରିଦିଅ ସୁକୁଟାକୁ ନେଇକି ମୁଁ ଜାଣିକି ଡାଇରେକ୍ଟ ଚିନ୍ନୁ ହୋଇ ସଉଦା ଦୋକାନରେ ଭେଟ ହେବି କାମ ଅଛି ଆଉ କ'ଣ କରିବା ଏ ସାରିକି ଆସନ୍ତୁ କ'ଣ କହୁଛ ତମେ ହଁ ବନ୍ଦ ସରିଲାଣି ତମେ ଆସ ସାଙ୍ଗମାନେ କାଲି ରାତିରେ ଆସୁ ଦଶ ମାମୁଁ ଘରୁ ଆସି ପହଞ୍ଚିଲେ ହେଲା ଆଉ ଗୋଟେ ବଢ଼ିଆ ଜିନିଷଟେ ମୁଁ ଆପଣମାନଙ୍କୁ ଦେଖେଇବି ଦେଖନ୍ତୁ ସୁକୁଟା ଦେଖିଛୁ ନା ନାହିଁ ଦେଖେ ଏଠିକା ଦେଖେ ଅଳତା ଲଗେଇକି ହେଇଛି କେମିତି ଦେଖୁଛି ଆଉ କ'ଣ କହିବ ନଟିଆ ଦେଖିଲେ ହେଲେ ଆହୁରି ଆସିଥାନ୍ତା ନଟିଆ ଭାଇ ଫୋନ୍ କରି ଡାକିଲାଣି ସଉଦା କରିବାକୁ ନଟିଆ ଭାଇ ଚାଲ ଜରି ଫରି ପକେଇ ଦିଅ ଚାଲ ସନ୍ଧ୍ୟା ବି ଆସିଲାଣି ଫଟାଫଟ ସେ କିଣା କିଣି କରିକି ଆସିଲେ ପୁଣି ସିଆଡ଼େ ଭୋଜିଟା ହେବ ନା ଏପଟ ସାଇଡ଼ଟା ବି ପକେଇଦେ ଏକାଥରେ ବାନ୍ଧିଦେବା ତମେ ଟିକେ ସାଙ୍ଗମାନଙ୍କୁ ହରିବୋଲ ପକଉନ ଆଉ ଭଲ ପାଇବେନି ତମେ ମାମୁଁ ଘରେ ପଳେଇଥିଲ କେତେ ଖୋଜିଛନ୍ତି ତମକୁ ଜାଣିଛ ନା ନାହିଁ ଏ ହରିବୋଲ ପକେଇ ଦିଅ ଏଇଠି ଦେଖ ମା କେମିତି ହରିବୋଲ ପକଉଛି ଦେଖ ଜେଜେମା ଆ ତମେ ଟିକେ ପକେଇ ଦଉନ ଆଉ କୁରକୁରି ଲେଜ କିଛି ପଠେଇବେନି ଏଇ ଭସାଣୀ ପ୍ରୋଗ୍ରାମରେ ତମ ପାଇଁ କେଜେ ଲେଜ ପଠେଇଛନ୍ତି ସାଙ୍ଗମାନେ ଏଇଠି ଦେଖ ମା କେମିତି ପକଉଛି ସେ ମାମୁଁ ଘରୁ ଯାଇକି ଆସିଛି ତ ଅଳତା ଲଗେଇକି ମାଇଚିଆ ସେଇଥିପାଇଁ ହରିବୋଲ ପକଉନି ହଁ ତ ମାଇଚିଆ ତମେ ମାଇଚିଆ ହଁ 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 ମୁଁ ଦେଖଉଛି ହେଇଟି ଦେଖ ଗୋଟେ ମାଇଚିଆ ଅଳତା ଲଗେଇକି ଆସିଛି ହରିବୋଲ ପକଉନ ଟିକେ ଆଉ ଜୟ ଜଗନ୍ନାଥ ପଛରେ ଟେକିବ ହରିବୋଲ ପକେଇବନି ତ ହଉ ଆମେ ଯାଉଛୁ ବାଏ ଥାଅ ଥାଅ ତମେ ବାଏ ବାଏ ଗାଗି ପିଲା ତମେ ତମେ ଗାଗି ପିଲା କ'ଣ ହରିବୋଲ ଏତିକି ବେଳକୁ ତମର ଭେଟ କ'ଣ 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 ଆମେ ତା ଦେହରେ ସାଉଣ୍ଡ ଟେଷ୍ଟ ସାରି ସବୁ ସାରି ସାରିଲୁଣି ସାଉଣ୍ଡ ଟେଷ୍ଟ ସାରିକି ତମକୁ ଖୋଜା ପଡ଼ିଥିଲା ଏବେ ହାଟ କ'ଣ ମାମୁଁ ଘର ପାଇଁ ହଉଥିଲା ନା କ'ଣ ଆଇଙ୍କି ଛାଡ଼ି ହଉଛି ବୋଲି କ'ଣ କହୁଥିଲ ଆଉ ଆଇ କେମିତି ଗଲେ ଆଇ ଅନିଗଲା ଅନିଲ ନେଇଗଲା ଜୟ ଜଗନ୍ନାଥ ସାଙ୍ଗମାନେ ତ ମୁଁ ହେଉଛି ଜ୍ଞାନ ମୋର ଆଉ ଗୋଟେ ଫ୍ରେଶ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ତ ସାଙ୍ଗମାନେ ଆପଣମାନେ ତ ଭୋଜିର କାରଣ ଆଉ କେଉଁଥିପାଇଁ ଆଜି ଭୋଜି ହେଉଛି ଆପଣମାନେ ତ ଟାଇଟେଲ ଆଉ ଥମ୍ବନେଲ ଦେଖି ସବୁ ଜାଣିସାରିବେଣି ନା କ'ଣ ଆଉ ଆମେ ଅଧିକ କିଛି କହିବାକୁ ଚାହୁଁନୁ ସଞ୍ଜ ବି ବୁଡ଼ି ଆସିଲାଣି ଆମ କାମ ବି ସରିଲା ଆଉ ଆମେ ଏବେ ଚାଲିଲୁ ମାର୍କେଟିଂ କରିବାକୁ ନା କ'ଣ ନଟେଇ ଆଉ ମାର୍କେଟିଂ କରିବାକୁ କ'ଣ ଆଜି ମୁଁ ନଟେଇ ସାଙ୍ଗେ ବାହାରିଥିଲିନି ମାର୍କେଟିଂ କରିବାକୁ ଯିବି ବୋଲି ଆଉ ଘରକୁ ଆମର କୁଣିଆ ଯେହେତୁ ଆସିଛନ୍ତି ଟିକେ ନେଇ କୁଣିଆଙ୍କୁ ତାଙ୍କ ଘରେ ଛାଡ଼ିବା ପାଇଁ ପଡ଼ିବ ତେଣୁକରି ଆଉ ମୁଁ ନଟେ ଭାଇଙ୍କ ସହିତ ମାର୍କେଟିଂରେ ସହଯୋଗ କରିପାରିବିନି ଭାଇମାନେ ଯାଇକି ସହଯୋଗ ଭାଇମାନେ ସହଯୋଗ କହୁଛି ଭାଇମାନେ ସମସ୍ତେ ମିଶିକି ଯାଇକି ମାର୍କେଟିଂ ସାରିକି ଆସନ୍ତୁ ଆଉ ମୁଁ ଆସିଲେ ଡାଇରେକ୍ଟ ଘଣ୍ଟା ଘଣ୍ଟି ବେଳକୁ ଭେଟ ଭାଟି ଆଉ ଆଜି ଯେହେତୁ ଟିକି ପୁଅଙ୍କ ଜନ୍ମଦିନ ଗୋଟେ ଘୋଗାଟା ହବ ନା ନା କ'ଣ ନା ହେଲେ କେଉଁଠି ଚାଳି ନା କ'ଣ ସେଗୁଡ଼ା ଟିକି ପୁଅ ମାମା ହବ ନା ହବନି ହବ ମାମୁଁ ଆମର ରେଡ଼ି ତ ଖାଇଛ ଟି ଆଖି ଗୁଡ଼ା କ'ଣ ସବୁ ପଡ଼ିଯାଇଛି ଶୋଇକି ଉଠିଲେ ବୋଧେ ହେଲେ ଆଉ ଆଜି ନଟେ ମାମୁଁ କ'ଣ ଏମିତି ଖାଇବାକୁ ଦେଇଛ ମାମୁଁ ଖାଲି ଘୁମୁ ହୁଅନ୍ତି ମାମା ମାଛ ତରକାରୀ ଭାତ ଖାଇ ଶୋଇ ପଡ଼ିଥିଲେ ପୁଣି ରାତିରେ ଟିକେ ଘଣ୍ଟା ଘଣ୍ଟି ଭୋଜି ହବ ପୁଣି ଖାଇବେ ହଁ ଖାଇ ଜମି ଦେବା ଦାବି ଦେବେ ମାମା ତ ଚାଲନ୍ତୁ ଏବେ ଯିବା ଆଉ ଡେରି କରିବାନି ଡାଇରେକ୍ଟ ମୁଁ ଟିକେ ଯାଏ କୁଣିଆଙ୍କୁ ଛାଡ଼ି ଦେଇକି ଆସେ
ଭୋଜିଟି ଡାଇରେକ୍ଟ ଭେଟ ହେଉଛି ଆଉ ଭୋଜିଟି କ'ଣ ଆଜି ପୁରା ଘୋଘା ହେବ ସେଠି ହାପି ବାର୍ଥଡେ ଭାଇ ଏଇଠି ଆସିଗଲେ ଆଡ଼ଭାନ୍ସ ହାପି ବାର୍ଥ ଚାଲ ଆଜି ମୋର ଆଉ ଚିନ୍ନ ଦୋକାନଟି ଖଟିରେ ମାନେ ଭାଗ ନାହିଁ ଆଉ ତମେ ଯାହା ଖଟି ବାଟିକ ସାରିକି ଆସ ଆଉ ଆମେ ଡାଇରେକ୍ଟ ଆସିଲେ ଟିକି ପୁଅଙ୍କ ଘଟି ଆଜି ଖଟି ହବ ଆସୁ ନାକରେ ଗୋଟେ ବ୍ରଣ ଉଠିଯାଇଛି ସେ ତ ଦୁଷ୍ଟାମି ହେଉଛି ଆଉ ସାଙ୍ଗମାନଙ୍କୁ ନମ କରୁନି ଆଉ ସେଇପାଇଁ ତା ନାକରେ ଫଳି ଯାଉଛି ଆଉ ଦେଖ ଗୋଟେ ମାଇଚିଆ କାଲି ଅଳତ ଲଗେଇକି ଯାଇଛି ମାମୁଁ ଦେଖ କଣ ପିଲାମାନେ ରୋଷେଇବାସ ଆରମ୍ଭ କରିସାରିଲାଣି ଆଜି ବାର୍ଥଡେ ବୟ ନିଜେ ରୋଷେଇ କରିବେ ନା କଣ ନିଅ ତମ ପାଇଁ ଗୋଟେ ଛୋଟ କାଟିଆ ଗିଫ୍ଟ ଗ୍ରହଣ କରିବ ଆଉ ଗରିବ ଭାଇନାଟା ନା କଣ ନଟିବାବୁ କେବଳ ଉପରବାଲା ହିଁ ମାମୁଁର ଇଜ୍ଜତ ନେଇଯାଉଛ ଟୋପିଟା କାଟି ଦେଇକି ହଁ ମାମୁଁ ଗୋଟେ କେତେ ଖୁସିରେ ଟୋପି ଲଗେଇକି ମାମାଙ୍କର ପୁଣି ଆଗକୁ ଯାଉଛି କେବେ କେବେ ଅନିଲ ଭାଇ ସୋଡ଼ା ପଡ଼ା ହେଲା ଆମ ପାଖରେ ଆଲାଉ ନାହିଁ ତମେ ଜାଣିଥିବ ମୁଁ ଯୋଉଠି ରହିବି ସେଠି ସୋଡ଼ା ଠିପି ଯିଏ ଖୋଲିବ ତା ଠିପି ମୁଁ ଖୋଲିଦେବି ଜାଣିଛ ମାମୁଁ କାହିଁକିନା ମୁଁ ଯେହେତୁ ଭେଜ୍ ପାର୍ଟି କିନ୍ତୁ ମାମା ପୁରା ମାମା ମୋର ଜଣା ଆଉ କଟା ବଟା ଝଡ଼ାଝଡ଼ି ଚାଲିଛି ତାହେଲେ ସବୁ ସରିଲେଣି ତ ରୋଷେଇ ସରିବା ପରେ ଖାଇବା ଖାଲି ଆଜି ଟିକି ପୁଅ ତାହେଲେ କଷିବେ ଗୋଆ କରିବେ ଯେହେତୁ ଜନ୍ମଦିନ ଭାଇର ଆଉ ଭାଇ ଯଦି ନ କଷିବ ମୂଲ୍ୟ କଣ ରହିବ ଆଜି ଟିକି ପୁଅଙ୍କ ହାତରୁ ଖିଆ ହବ ନା କଣ ଆଜି ଟିକି ପୁଅ କଷିବେ ଆମେ ଟିକେ ଖାଇବା ନା କଣ ଆଜି ଟିକି ପୁଅଙ୍କ ଜନ୍ମଦିନ ତାଙ୍କ ପାଇଁ କିଛି ଦବନି ଗୋଟେ ଅଧେ ଆରମ୍ଭରୁ ଗୋଟେ ହେଇଯାଉ ତମେ ମୁଢି ହେଲେ ମୁଁ ମିକ୍ସଚର ତମେ ଖଟା ହେଲେ ମୁଁ ମୁଁ ସାମ୍ବର ତମେ ମାଛ ହେଲେ ମୁଁ ବେସର ସାରି ଶୁଣିକି ଆଜି ମନ ପୁରା ବୋଧ ହେଇଗଲା ଆଉ ଆଜି କେତେ ଦିନ ପରେ ଆମର ଭୋଜି ହଉଛି ମିନିମମ ମାସେ ପାଖାପାଖି ହେଇଯିବ ଢାବାରେ ଖାଇଥିଲେ ନା ଢାବା ଖାଇବା ଆଉ ଘରେ ପ୍ଲେନ ଅଦା ରସୁଣ ପିଆଜ ଦେଇକି ଅଳ୍ପ ତେଲ ମସଲା ଦେଇକି ରୋଷେଇ କରି ଖାଇବାର ମଜା ନିଆରେ କେ ନାହିଁ କମେଣ୍ଟ କରି ହେଲା ଟିକି ଭଙ୍ଗ ହଁ ଭାଇ ଏଇଠି ସବୁ ନକି ଚାଲୁଥାନ୍ତି ଆଜି ଆଜି ଚାଲି ପାଇଲେନି ମୁଁ ଟିକେ ଚାଲିଦେଲି ଆଉ ତମେ ଯେହେତୁ ଅଛ ସାହାଯ୍ୟ କରିଦବ ନା ଭାଇଟା କଣ ଆଉ ସେଇ କଥା ମୁଁ କହୁଥିଲି ଆଜି ବହୁତ ଦିନ ପରେ ମିନିମମ୍ 20-25 ଦିନ ପାଖାପାଖି ପରେ ଆଜି ଭୋଜି ହେଉଛି କାହିଁକିନା ସେପଟେ ତ ଡେଲି ଆମର ବସ୍ ଆଣି ଚାଲିଥିଲା ଆଉ ଭୋଜି କରିବାକୁ ସମୟ କାହିଁ ଏପଟେ ତ ଡେଲି ଚାଲିବ କିନ୍ତୁ ଟୁକି ପୁଅଙ୍କର ଜନ୍ମଦିନ ଦେଖିବାକୁ ଗଲେ ଆଉ ସେଇ 2-3 ଦିନ ପରେ ଯେହେତୁ ଆଗକୁ ପ୍ରୋଗ୍ରାମ୍ ଅଛି ଭାଇ ଆଉ ଜନ୍ମଦିନ ଭୋଜି ଦେଲା ବେଳେ ଟିକେ ଲେଟ୍ ହେଇଯିବ ତେଣୁକରି ଭାଇ କହିଲେ ନାଇଁ ଆଗ ଆଗ ସାରିଦେବା ନା କ'ଣ ଆଗ ଆଗ ଭୋଜି ଆଜି ଯେହେତୁ ଫାଙ୍କା ଅଛି ଆଗ ଆଗ ଭୋଜି କରି ଖାଇଦେ ଦେଖିବା ପଛରେ ଜନ୍ମଦିନ ହେଲେ ଆଗ ଗୋଟେ ଦେଖିବା ମୋ ତାତି ଗଲା ତ ହଁ ତମେ ଗୋଟେ ସ୍ପେଶାଲ ରୋଷେଇ ହେଇକି ତମ ହାତ ତାତି ହେଉଛି ହେଲୋ ନଟିବାବୁ ହଁ ସେ ଏତେ ଗରମ ଜିନିଷ ହାତରେ ଦେଲେ କଥା ନୁହଁ ଆଉ ମାମୁଁ ଦେଖ ହେଠି ମାମୁଁ ସେଠି କେମିତି ମନ ଧ୍ୟାନ ଦେଇ ପିଆଜ କାଟୁଛନ୍ତି ଦେଖୁଛ ତ ମାମୁଁ ସେ କଡ଼ରେ ପୁରା ଟୋପି ପିନ୍ଧି ଅଦାରୁ ଚୋପା ଛଡ଼ାଉଛନ୍ତି ଛଡ଼େଇ ଯାଉଛି ନା ଚୋପା ଲାଗି ଯାଉଛି ଲାଗି ଯାଉଛି ମାମୁଁଙ୍କର ତାହେଲେ ପ୍ରସ୍ତୁତି ସବୁ ସରିଲାଣି ଖାଲି ଚିକେନଟା କଷା ହବ ଚାପା ନାହିଁ ସେ ଟପ୍ର ସେଥିରେ ଭାତ ହୋଇଛି ଏ କମନ ନେଇ ଚାପା ଦର ମାନେ ଏମିତି ଖନ୍ଦ ଶାଳିଆ ରୋଷେଇ ହେଇଛି କହିବ ଯାହାକି ଆଉଛ ତମେ ପାଣି ଗରମ ଟପ୍ କ'ଣ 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 ପାଣି ଗରମ ଟପ୍ ସେଇଟା
ପାଣି ଗରମଟା ହବ ହଁ ହଉ ତାପରେ ଟିକେ ସେଇ ଚାପଟା ପକେଇଦେଲେ ଆଜି ଅଛି କରିଦେବ ଆଉ କ'ଣ ନା କ'ଣ ସେମିତି କରିକି ଘୋଗା କରି ଖାଇଦେବା କଥା ଆଉ ହଁ ଚାଲୁ ସେମିତି ଚାଲୁ ମାମୁଁ ସାନ ଭଣଜା ଆସିକି ପହଞ୍ଚିଗଲେ ତମର ହଁ ଖାଲି ଶୁକୁଟା ଭଣଜାକ ଅପେକ୍ଷା ଶୁକୁଟା ତ ଗାଡ଼ି ପଚିକି ସାଉଣ୍ଡ ଟେଷ୍ଟ କରି ଯାଇଛି ଆଉ ହଁ ଆଉ ଯାଟାଡ଼ ଶୁକୁଟାର ମୋର ସବୁ ତୁଟେଇଲୁ କାମ ଆଉ କ'ଣ କରିବା ମାମାଟି ମାମା ହେଲେ କେତେ କାନ୍ଦିବେ ଆଉ କ'ଣ କହିହେବ ଭିଡ଼ିଓ କରିକି ମାଇଣ୍ଡ ହଁ ହଁ ଛଡ଼ା ଆଗ ଛଡ଼ା ହବ ମାମା ଲାଜ ହେଇଗଲେ କ'ଣ କହୁଛ କ'ଣ ଟିକିବୁ ଭାତ କିଏ ଗାଳୁଛି ନଟିଆ ଭାଇ ନା ଟିକିବୁ ଦୁଇ ଜଣ ହାତ ମାରି ସିଏ ଖସିଗଲେ ମୁଁ ଦେଖିଦେବି ସିଏ ଖସିଗଲେ ସିଏ ଦେଖିଦେବି ଯେହେତୁ ଦୁଇ ଜଣଙ୍କର ସମ୍ପର୍କ ଟିକେ ଅଲଗା ରେଡ଼ି ରେଡ଼ି ହାଉଲେ ହାଉଲେ ହାତରେ ବାପ ପଡ଼ିଯିବ ହେଲା ଆଉ ହଁ ଭାଇ ତାହେଲେ ସବୁ ଶିଖି ହେଲେଣି ଆଉ ଆଉ ଭବିଷ୍ୟତରେ ହେଇଯାଇଲ ଆଉ କଷ୍ଟ କରିବାକୁ ପଡ଼ିବନି ବୋହୂ ଯେତେବେଳେ ଆସିଲେ ବୋହୁ ଘରେ ବସିଥିବେ ଭାଇ ରୋଷେଇ କରି ଦେଇଦେବେ ଆଉ ଟିକେ ରୁହ ମୁଁ ଟିକେ ଭାତଟା ଗାଳିକି ଯାଉଛି ଏତେ ବ୍ୟସ୍ତ ହେଉଛ କାହିଁକି ଆମ ଟିକି ଝିଅଙ୍କୁ ସୁବିଧା ହେଇଯିବ ଆଉ ଟିକି ପୁଅ ତ ଆମର ଘରେ ୱାଇଫାଇ ଲଗେଇ ଦେଇଛନ୍ତି ଟିକି ଝିଅ ଖାଲି ଉଡେଇବେ ଆଉ ଆଡ଼େ ଟିକି ପୁଅ ରୋଷେଇ କରି କରି ହାଲିଆ ଏସି ଲଗାଅ ଗୋଟେ ଗରମ ହେଉଛି ଝାଳ ଦେଖିଲେ କେତେ ଗୋଟେ ଏସି ଲଗାଅ ବୁଝିଲେ କି ତମର କୁଆଡ଼େ କ'ଣ ନାହିଁ ରାତିବେଳା ଭାଇକି ଆମର ଟିକେ ଡର ଲାଗୁଛି ତ ଭାଇ ଝରକା କବାଟ ଦେଇକି ହୋଇଛି ନହେଲେ ଝରକା ଖୋଲିଦେଇଥିଲେ ହେଇଟ ଯାଇଲ ଏସି ଦରକାର ନାହିଁ ପୁରା ଗଭର୍ଣ୍ଣମେଣ୍ଟ ପବନ ଆଉ ତାଠୁ ଥଣ୍ଡା କୋଉଥିରେ ଅଛି ଭାତ ହେଇଛି ତ ଟାଣ ହଁ ଦେଖିକି ରଖିଛ ତ ଯାଉ କର୍ଣ୍ଣର ନହେଲେ ସେଦିନ ଭଳିଆ ଏଠି ନଟେଇ ଭାତ କଲା ଏଠି ଧୂଆଁ ସବୁ ଆଜି ଠିକ୍ ଅଛି ତ ପରଫେକ୍ଟ ହଁ ହଁ ଦାଦା ତାକୁ ଧୋଇଦେବ ହେଲା ରସୁଣ ଅଦା ସବୁ ଧୋଇବ ନହେଲେ ବାଲିଆ ଲାଗିବ ଭଲ କି ଧୋଇବ ତାପରେ ବାଟିଆ ଆରେ କ'ଣ ନଟିଆବୁ ଟିକି ପୁଅ ପାରିଲେନି ଯେ ତମେ ହାତ ମାରିବାକୁ ପଡ଼ିଲା ଟିକି ପୁଅ ଲାଷ୍ଟ ଛାଡ଼ି ପାରିଲୁନି ପେଜର ଅଛି ତାକୁ ନେଇ ଥୋଇଦେବୁ କ'ଣ କରିବା ଯଦି ନହେଇକି ଏପଟିଆ ତାଙ୍କ ରଖିବା କଥା ଥୋଇକି ଗାଳିବା କଥା ହଁ ଓଲଟା ରଖିବା ହାତ କ'ଣ ଗଲା ଟିକେ ବସି କିନ୍ତୁ ତମ ଗାଳିଆ ପୋଜଟା କିନ୍ତୁ ମଜା ଲାଗୁଛି ହଁ ପକେଟରେ ଫୋନ ବାଜି ବାଜି କଟିଲାଣି ଉଠାଅ କିଏ ଫୋନ କରିଥିବେ ଟିକେ ଦେଖ ହାତଟା ଗଲା ସାଇଲ ତମେ ବି କ'ଣ ଲାଜିଲଣି ଲାଜ କାହିଁ ଚୁଟି କଟା କେମିତି ଖାଲି କମେଣ୍ଟ କରିବେ ବେଲା କଟ ଆଉ ମଜା ଲାଗୁଛି ତାକୁ ଟିକେ ଖେଳେଇକି ଛାଡ଼ି ଦିଅ ଖେଳିବା ଟିକେ ଉପରକୁ ଟିକେ ଫାଙ୍କା ରଖିବ ନହେଲେ ଭାତ ପୁରା ଯାଉ ହେଇଯିବ ନହେଲେ ହଁ ସେମିତି ତାହେଲେ ମହାନ ବ୍ୟକ୍ତିଙ୍କର ଏତିକି ବେଳକୁ ପାଦ ପଡ଼ିଲା କ୍ୟାମେରାମ୍ୟାନ୍ ଫୋକସ୍ କର ଦୋହଲା ଭାଇ ଆମର ଶୁକୁଟା ଭାଇ ଆସିଗଲେ ତାହେଲେ ନାଁଟା ନୂଆ ନାଁଟା ଦିଆହେଲା ବୋଧେ ଦୋହଲା ଭାଇ ସେ ପୁରା ଦୋହଲି ଦୋହଲି ଆସୁଛି ଆଉ ଟିକି ପୁଅ ଏପଟେ ଆମର ପାମ୍ପଡ଼ ଛାଣିବାରେ ବ୍ୟସ୍ତ ତମକୁ କହିଲା ଟିକେ ବଡ ପାମ୍ପଡ ଆଣିବ ଆଣିଛ ଗୋଟେ ପାମ୍ପଡ଼ କିଏ ଆଣିଛ ଆଗ ପାମ୍ପଡ଼ ଛାଣିକି ଘୋଡ଼େଇକି ରଖିଦିଅ ଲାଷ୍ଟକୁ ଭାତ ସହିତ ପାମ୍ପଡ଼ଟା ଆଜି ବହୁତ ଦିନ ପରେ ଗୋଟେ ଭୋଜି ହେଇକି ମଜା ଲାଗୁଛି କିନ୍ତୁ ଏଇଭଳିଆ ମଜା କାହା ପାଖେ ନଥିବ ନଈ ବନ୍ଧ ପାଖରେ ଆମର ବସିଛି ଚୁଲା ନା କିନ୍ତୁ ଆମର ଘରଟା ନଈବନ୍ଧ ପାଖରେ ହେଇକି ଯେତିକି ମଜା ନା କ'ଣ ଯାହା ଘର ନଈବନ୍ଧ କି ମାନେ ସମୁଦ୍ର ପାଖରେ ହେଇଥିବ ମଜା ଲାଗୁଥିବ ନା ଗାଁ ଭିତରେ ରହିଲେ ଯାହା ହବ ଭାଇ ଅବସ୍ଥା ଏଠି ଆଉ ହେଇଠି ଜାଣିଲ ଏଠି ମାଗଣା ଆସି ହେଇଠି ଦେଖ ଖୁଲମ ଖୋଲା ଆସି କ'ଣ ଶୁକୁଟା କି ରିଙ୍ଗ ଟୋନ୍ ରଖିଛି କିରେ ରିଙ୍ଗ ଟୋନ୍ ଶୁଣିକି ମୁଁ ପୁରା ଭାଇଆ ହେବି ରିଙ୍ଗ ଟୋନ୍ ହେଇଗଲା
ଫୁଲ ହେଇଗଲା ପାମ୍ପଡ଼ ଦେଖି ଖାଇଦିଅ ଗୋଟେ ଗୋଟେ ଖାଇଦିଅ ହଁ ଏଇଟା ଗୋଟେ ଖାଇଦିଅ ନହେଲେ ସେ ହାଣ୍ଡି ଫୁଲ ହେଇଯିବ ହାଣ୍ଡି ଚୁନା ହେଇଯିବ ଲାଷ୍ଟରେ ଗୁଣ୍ଡ ହେଇଯିବ ପପୁଲେଇ ପପୁଲେଇ ଗୋଟେ ଗୋଟେ କାମରେ ଯାଇଛନ୍ତି କହିଲେ ମୁଁ ଆଉ ଅଧ ଘଣ୍ଟେ ଚାଳିଶ ମିନିଟ୍ ଭିତରେ ଯାଇ ପହଞ୍ଚି ତମେ ରୋଷେଇ କରିଥାଉ ମୁଁ ଯାଇ ପହଞ୍ଚି ମାନେ ଅନୁଗୁଳ ଟେଷ୍ଟ କରିବେ ଆସିଲେ ମୁଁ ହାତରେ କାଢୁଛି ସେ ଡକରେ କାଢିବ ତମ ଏକ୍ସପେରିଏନ୍ସ କ'ଣ ଟିକେ ପାଖରେ ଅଛି ନା ଟିକେ କମନ ନା ତାତିକି ସେ ନିଆଁ ହେଇଗଲାଣି ଗ୍ୟାସ୍ ବନ୍ଦ କରିଦିଅ ସେଇତ ଛାଣ ଖାଇଦେବେ ବଗା ହେବୁଡ଼ରେ ପଡ଼ିଲା ଆକ୍ଚୁଆଲି ଟିକି ପୁଅଙ୍କୁ ରୋଷେଇ କାଠଟା ଭଲ ମାନୁଛି କ'ଣ କ'ଣ ତେଲ ଆରେ ଅଛି ତମେ ତେଲ ପାମ୍ପଡ଼ ଛଣା ସରିନି ତମେ ସୋରିଷ ତେଲ ମିକ୍ସ କରିସାରିଲଣି କାଗଜ ପକେଇ ସାରିଲଣି ମୁଁ ଦୁଇଟା ନା ରିଫାଇନ୍ ତେଲରେ ଏଟା କ'ଣ ଭଲ ହବ ଜାଣିଲ ସେ ତେଲ ଅଲଗା କରି କାଢିବ ଚିକେନ ପାଇଁ କି ସୋରିଷ ତେଲ ଦବ ଆମର ଯେତେ ଦିନ ହେଲା ଭୋଜି ହେଲାଣି ଆମେ ତମେ କରୁଛ ମୁଁ କରୁଛି ଗୁଲୁ ଏନା ଥରେ କରିଥିଲେ କିନ୍ତୁ ଆଜି ଟିକି ବୋଙ୍କ ପାଳି ଆଉ ଦେଖିବା ନାଇଁ ରେ ମୁଁ ଥରେ ଟିକି ବୋ ହାତରୁ ଖାଇଛି ଜାଣିଲ ନାଲିଆ ନାଲିଆ ଝୋଳ ଆଚ୍ଛା ଟେଷ୍ଟ କରିବେ ପକୁଡ଼ି ଖାଇଦେଲେ ମନେ ନାହିଁ ଆଉ ଥରେ ଭୋଜି ହଉଥିଲା ଆମରି ବାଡ଼ି ଆଡ଼େ ଘର ପଟେ ଟିକି ବୋ ପୁରା ଏଡ଼ି ଗଡ଼ି ପୁରା ନରମ ନରମ ପକୁଡ଼ି ନେଇଯାଇଥିଲେ ନରମ ହାତକୁ ନରମ ପକୁଡ଼ି ଖାଇବ ହାପୁଡ଼ି ହାପୁଡ଼ି ମାମୁ ମାମୁ ଗୋଟେ ଟୋପି ପାଇଛନ୍ତି କେତେବେଳେ ମୁହଁ ନୁଚି ହେଲାଣି ତ କେତେବେଳେ ମୁଣ୍ଡ ନୁଚି ହେଲାଣି ଯୋଉଠି ନାହିଁ ସେଠି ଝୁଲେଇ ଦେଲେ ରହିଲା ତମେ କୁଆଡେ ଯାଇଥିଲ କି ଟୋପି ତମକୁ ବଞ୍ଚିଦେଲା ମାମୁଙ୍କୁ ଏଠି ପୁରା ବେଜିତ କରିସାରିଲେଣି ସମସ୍ତେ ଭଣଜା ମାନେ ମିଶିକି ଆଉ କଣ କରିବା ମାମୁଁ ଯେହେତୁ ଗୋଟେ ମାମୁ ନା ଆଉ ମନରେ ମଇ ନା ତମକୁ ଦେଖିଦେଲେ ନଟିଆବୁ ହେଠି ଦେଖ ତମ ସଙ୍ଗାତେ ପପୁଲେଇ ଭୋଜି ଶେଷ ହେଲା ବେଳକୁ ଆସି ପହଞ୍ଚନ୍ତି ତାଙ୍କ ପାଇଁ କ'ଣ ପଦ ଅଧେ କୁହ ଶୁଗୁନି ବା ଏଠିକି ଆସ ଏଠିକି ଆସ ପଛରେ ଆସି ପହଞ୍ଚିଲେ ଲାଷ୍ଟକୁ ଚିକେନ ଭାତ ପାମ୍ପଡ଼ ଖାଇଲେଣି ବସିକି ଆଉ କ'ଣ କହିବ ବଡି ବିଲ୍ଡିଂ କରିବାର ମୁଖ୍ୟ ରହସ୍ୟ ଚିକେନ ଝୋଳ ଭାତ ଏଠି କିଏ ବସିବ ମୋ ପାଖରେ ନା ମୋ ପାଖରେ କିଏ ବସିବ ନଟିଆଇ ତମେ ମୋ ପାଖେ ବସିବ ମାମୁ ତମେ ଯୋଉ ରେଟ୍ରେ ଟୋପିଟା ଘୋଡ଼େଇନ କି ଚାହିଁଲ ନା ନା ଚିକେନ ତ ଚିକେନ ତମ ମୁହଁ ବି ଦେଖାହଉନି କଣ ମାମୁ ଏମିତି କାଇଁ ହୁଅନ୍ତି ଶୀତ କରୁଛି ଆଜି ଟିକି ପୁଅଙ୍କ ଜନ୍ମଦିନରେ ଟିକି ପୁଅ ନିଜେ ଚିକେନ ବନେଇଲେ ଆଉ ଟିକି ପୁଅ ନିଜେ ବି ବାଡ଼େଇ ଦେଉଛନ୍ତି ଟେଷ୍ଟ କଲଣି ନା କଣ ଅଳ୍ପ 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 ଦିଅ ଟିକି ପୁଅ ତମ ପାଇଁ ରଖ ତମେ ବାର୍ଥଡେ ବୟ ତମେ ଟିକେ ଅଧିକା ଖାଇବା ଦରକାର ନା ନାଇଁ ନା ସେଗୁଡ଼ା ଠିକ ନା ବଢେଇନି ଟିକି ପୁଅ ତାହେଲେ ଆଜି ଘାଣ୍ଟି ଦିଅନ୍ତି ଟିକି ପୁଅ ଆଜି ଫାଷ୍ଟରୁ ମୋତେ କହିଲେ ତମେ ଟିକେ ଭାଇନା ଅଳ୍ପ ଟିକେ ହାତ ମାର ମୋତେ ତାପରେ ଟିକେ ଦିଅ ଆଜି ଠକିଦେଲେ ଆଉ ଟୋଟାଲ ଫାଷ୍ଟରୁ ମାନେ କ'ଣ କହିଲ ଜମା ହାତ ମାରିଲେନି ମୁଁ ଭାବିଥିଲି ଆଜି କ'ଣ ହେଲା କ'ଣ ମୁଁ କହିଲି ଆଜି ଟିକେ ସବୁଦିନ ନିଜେ ରୋଷେଇ ହେଉଛି ଆଉ ଟିକେ ଟିକି ପୁଅ ହାତରେ ତା ଖାଇବା ଆଜି ପରଫେକ୍ଟ ରିଭ୍ୟୁଟା ନଟିଆ ଭାଇ ଦେବେ ବଢ଼ିଆ ସେଠି ତ ପିଆଜଟା ହି ବଢ଼ିଆ ପିଆଜଟା ପରଫେକ୍ଟ ବନିଛି ନା ଯୋଉ ଶୁଖିଲା ଲଙ୍କାଟା ମାଡ଼ ହେଲା ଅଲଗା ପ୍ରକାର ଲାଗିଲା ନା କ'ଣ ଟି ଆଜି ମସଲାରେ ଶୁଖିଲା ଲଙ୍କା ଟିକେ ଜିରା ଟିକେ ଗୋଲମରିଚ ଟିକେ ମିଶାଇ ବଟା ହେଇଛି ରେଡ଼ି ତ ଲୋକଙ୍କର ମାଛ କଣ୍ଟେ ଲାଗେ ତମର କ'ଣ ଚିକେନ କଣ୍ଟେ ଲାଗିଲାଣି ବେଶୀ ବଡ଼ଟା ହେଇଗଲା ପାଟିଟା ଜେଦା ହେଲାଣି କାଲି ନଟିଆ ଭାଇ ଗୋଟେ ଭୋଜିଟି ମସ୍ତ ହେଇଥିଲ ନା କିଏ ରୋଷେଇଆ କିଏ କିଶୋରାମୁ ଆମେ ଯୋଉ ମାମା ଡାକେ ତାକୁ ମାନେ ଇଏ ଗେଡ଼ ଆମୁ ନୁହଁ ବା ଯୋଉ ଆମ ସାଙ୍ଗେ ଧଉଳି ବୁଲି ହେଇଥିଲେ ସେଇ ମାମୁଁ ଆରେ ଏଠି ନଟିଆ ଭାଇ ଗୋଟେ ଗିଫ୍ଟ ଅଛି ମାନେ କପ୍ ପାମ୍ପଡ଼ ଯୋଉଟା କାଲି ଯୋଉ ଟେଷ୍ଟରେ ରୋଷେଇ ଦେଇଥିଲେ ସେଥିପାଇଁ ଏଇଟା ଶୁକୁଟା କ'ଣ ଦଉଛି ରେ ନିଅନ୍ତୁ ନଟିଆ ଲାଜି ହେଲାଣି
ତୁ ଗୋଟିଏ କଥା କହିଲୁ, କହିଲୁ ଗୀତ ଅଛି, ପୁଣି କହୁଛୁ ପାମ୍ପଡ଼ ନିଅ। ନା କାଲି ତ ରୋଷେଇ ଭଲ ହେଇଥିଲା, ଆଜି ବି ଭଲ ଲାଗୁଛି ନା। ସବୁବେଳେ ସେ ଢାବା ଖାଇବା ଖାଇ ଖାଇ ବୋରିଂ ପୁରା ନା। ନଟେ ଆଉ ପପୁଲେ ତମକୁ କ'ଣ କେମିତି ଲାଗୁଛି କୁହ? ଭଲ ଲାଗୁଛି ଏଠି ତ। ଆଉ ଅନିଲ ଭାଇ ଶିବୁ ନାଇ, ଶିବୁ ନାଇ ତ ଲୁଚି ହୁଅନ୍ତି ଆଉ। ଭାତଟି ସଫିସିଏଣ୍ଟ, ରାତିବେଳା କ'ଣ ଅଧିକା ଖାଇ ହେବ? ଯେତିକି ତରକାରୀ ଲିମିଟ୍ରେ ଖାଇବ ନା ନା କ'ଣ ନଟେ? ଆଳୁ କିନ୍ତୁ ପୁରା ରସଗୋଲା ଭଳିଆ ସିଝିଛି ନା, ପୁରା ମଖନ ଝିଲି ନା। ସମସ୍ତେ ପୁରା ମନ ଧ୍ୟାନ ଦେଇ ଖଣ୍ଡିଆ ମାମା ଲାଜ କରି କରି ଖାଉଛନ୍ତି। ନାଲିଆ ପିଆଜ ଟା ଜଣା ପଡୁଛି, ମାମାଙ୍କୁ ଗରମ ହେଲା। ଆକ୍ଚୁଆଲି ଚିକେନକୁ ପିଆଜ ଟା ପରେ ରେଡି ହେଇଛି ନା, ରାଗ ରୋଗ ପିଆଜକୁ ରାଗ ରୋଗ ଝୋଳ କଞ୍ଚା ଲଙ୍କା ନାହିଁ ନା, ସେଥିପାଇଁ ରାଗ ପିଆଜ ଶୁଖିଲା ଲଙ୍କା ପକାଇଲା ନା, ଶୁଖିଲା ଲଙ୍କା ବଟା ହେଇଛି ନା, ତାହେଲେ ଛୁଙ୍କ ମରା ହେଇଥିଲା ଗୋଟେ। ହଁ ଚାରିଟା ଖଣ୍ଡେ ଛୁଙ୍କ ପଡ଼ିଥିଲା, କିଏ ବାଟିଲା ଫୁକୁନି ନା। ଟିକି ପୁଅ ସମସ୍ତ ଖାଉ ଖାଉ ଝାଳ ନଳ ହେଇଗଲାଣି ଆଣ୍ଠି, ଗରମ ହେଉଛି ଗରମକୁ ଗରମ ଗରମ ଚିକେନ ଝୋଳ ନା କ'ଣ ଟେ? ଝାଳ କେଉଁଠୁ ବୋହିନି ଆମର ଦେଖିଲେ କେଉଁଠୁ ବୋହିଲେ? ତମେ ତ ରେଡ଼ି ଟୋକାଟା, ତମର କେଉଁଠୁ ଝାଳ କାଇଁ ଏତେ ଘିଅ ବବଳ ଖାଇଛ ଆଉ ଛୋଟବେଳେ ନା। କ'ଣ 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 ଏ ଶୁକୁଟା କ'ଣ ଗୀତ ଗାଇଲାଣି? ନା ନା ଗା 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 ନା, ଇଏ ହବନି ଗାଓ। ଆମେ ତ ଟୋକା ଷଣ୍ଡ ମାଣକା, ଆମେ ତ ଟୋକା ଷଣ୍ଡ ମାଣକା, ଏଇଟା ନଟିଏ ଭାଇ ପଦିଏ କଥା। ଅନିଲ ଭାଇ କହିଲା ନା ନା, ତମେ ଦି ଜଣ ଯେହେତୁ ଯୋଡ଼ିଦାର ତେଣୁକରି ତମକୁ ଟିକେ କମେଣ୍ଟ ଭାଇଲା ଅନିଲ ଭାଇ, ଠିକ ନା ନାଇଁ? ଠିକ। ତମେ କଣ ଝୋଳ ଆଳୁ ଲଗେଇ ଖାଉଛ? ଚିକେନ ଖାଉନ? ଚିକେନ ମୁଁ ଖାଏନି, ଭଲ ଲାଗୁନି ଏତେ ଖାଉନି, ସେଇଥିପାଇଁ ତମ ଅବସ୍ଥା ଦୋଳି ହେଲାଣି। ଖାଇଦିଅ ସବୁ ତୁମେ ଖାଲି ଝୁଳ ଟିକେ କଣ ନଟିଆ ହେଇଗଛି କୋଡ଼ଫି କୋଲଫି ତଣ୍ଟ ନାକ ତଳରେ ରହିଯା ନହେଲେ କଣ୍ଟା କଲେ ମାସ ଯାଉ। ମାମୁଙ୍କୁ ଆମର ମାଜିଆ ଡ୍ୟୁଟିଟା ମିଳିଛି, ମାମୁଁ ପୁରା ମାଜି ମୁଜିକି ପୁରା ଚିକଣ କରିଦେଉଛନ୍ତି ଆଉ ତାଙ୍କ ସହିତ ସହଯୋଗର ଅଛନ୍ତି ମିଷ୍ଟର ଶିବୁନା କୁମାର, ମାନେ ଶିବୁନା ଭାଇ ମାନେ ନଟିଆ ଭାଇଙ୍କର ସାନ ଭାଇ, ଆଉ ଅନିଲ ଭାଇ ପେଟ ଫୁଲାଟି ପେଟ ଫୁଲ ନା, ଟିକି ପୁଅଙ୍କ ମନ ଯେମିତି ଖାଦ୍ୟ ବି ସେମିତି, ଟିକେ ଲାଜ କରନ୍ତି ସିନା ଖାଇବା ପିଆ ମସ୍ତ। ଆଉ ଶିବୁ ନାଇ ମଳି ଛାଡ଼ୁଛି ଟି ମାମୁଁ, ଭଲ ହେଇ ଘସ, ମନ ଧ୍ୟାନ ଦେଇ ଘସ। ହଁ ଦେଖୁଛ ଟି ତାପରେ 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 ଚିକେନ କଷାଟା କୁଆଡ଼େ ଯିବ? ମାମୁଁ କୋଉ ଗେଟ ଉପରେ ବସି ବାସନ ମାଜୁଛନ୍ତି କିଲୋ ଚିକେନ ଏ ମାମୁଁକୁ ହେଇ ନଟିବାବୁ ମାମୁଁକୁ ଆମେ ଟିକେ ଟେକି ଦେଲେ ତ ମାମୁଁ ବାସନ ପୁରା ବଢିଆ କେ ମାଜୁଛ, ବାସନ ବାସନ ପୁରା ମଳି ଛଡ଼ି ଦେଉଛ, ମାମୁଁ ପୁରା ସେଇ ଖୁସି ଆଜି ଗୀତ ଗୀତ ଗାଇ ପୁରା ଉଡ଼ିଲେଣି। ହାଁ ପୁରା କଳା ଦିନ ଛାଡ଼ିବ କାଣ୍ଡି ରହିବନି ହେଲା, ତ ସାଙ୍ଗମାନେ ମଜା ମସ୍ତି ତ ଏମିତି ଲାଗି ରହିବ। ଆଉ ଆଜି ଗୋଟେ ଦିନ ପ୍ରୋଗ୍ରାମ ଆମର ନଥିଲା, ଆଉ ଆଜି ରେଷ୍ଟ ଡେ ହିସାବରେ
ଆଜି ଗୋଟେ ମଜାମସ୍ତି କରିବାର ପ୍ଲାନ୍ ଥିଲା ଆଉ ତାପରେ ବି ଟିକି ପୁଅର ଯେ ଜନ୍ମଦିନ କାଲି ନା ପରଦିନ ଆଗକୁ ଅଛି ତ ପ୍ରୋଗ୍ରାମ ଯେମିତି ଥିଲା ମୁଁ କହୁଥିଲି କାଲି ପନାଡ଼ି ବି ପ୍ରୋଗ୍ରାମ ଅଛି ତ ସେଥିପାଇଁ ଭାଇ ଆମର ଭୋଜିଟା ଆଜି ଦେଇଦେଲେ ଯାହା ହଉ ଆଜି ବି ଆମେ ଭାବିଥିଲେ ଭୋଜି କରିବା ନା ଆଉ ଆଜି ଟିକି ପୁଅ ଦେଇଦେଲେ ହେଇଗଲା ଆଉ ପଚାରନ୍ତୁ ଏମିତି କହିଲି ମଜାମସ୍ତି ଲାଗି ରହିବ ଆଉ ହଁ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଛି ଟିକେ କମେଣ୍ଟ କରି ଜଣେଇବେ ଆଉ ଟିକି ପୁଅର ଆଜି କେକ୍ କଟାଟା ହେଲାନି କାହିଁକିନା ପୁଅ କହିଲା ଯେହେତୁ ମୋର ଜନ୍ମଦିନ କାଲି ପହଣାଡ଼ିକି ଅଛି ପ୍ରୋଗ୍ରାମ ସରୁ ଆଉ ଗୋଟେ ଦିନ କ'ଣ ଫାଙ୍କା ଦେଖିକି କେକ୍ ଟିକେ କାଟିବା ଆଉ ଆଜିକାଲି ଟିକେ ଭୋଜି କରି ଖାଇଦେବା ତେଣୁକରି ଆଜିକାଲି ଟିକେ ଭୋଜି କରି ଖିଆହେଇଗଲା ଆଉ ଗୋଟେ ଦିନ କେକ୍ କଟା ହେବ ପୁଣି ବେଳ ପଡ଼ିଲେ ସେଦିନ ବି ପୁଣି ଟିକେ ଘଣ୍ଟାଘଣ୍ଟି ହେବ ନା ତ ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ରଖିବା ରାତି ବି ରେଟ୍ ହେଲାଣି ମାମୁଁ ପୁରା ମଜାମଜି କରି ବାସନ ରେଡ଼ି କରିସାରିଲାଣି ଆଉ ତାଙ୍କ ସହ ଯେମିତି କହିଲି ସହଯୋଗରେ ଅଛନ୍ତି ଶିବୁ ନାଇ ମାମୁଁ ଭଣ୍ଡା ଏଠି ପାଣି ଫପଡ଼ା ପୋଡ଼ି ହେଇଗଲେଣି ରହିଲୁ ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ ଆଉ ହଁ ମାମୁଁଙ୍କ ଗୀତଟା କେମିତି ଲାଗିଲା ଟିକେ କମେଣ୍ଟ କରି କହିବେ ରହିଲୁ ଜୟ ଜଗନ୍ନାଥ ଦି ନେକ୍ସଟ ଡେ ତ ସାଙ୍ଗମାନେ ସେଦିନ ଯେଉଁ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମାନେ ଏଇ ଯେଉଁ ଭିଡ଼ିଓଟା ସରିନି ବା ଟିକେ ଅପେକ୍ଷା କରନ୍ତୁ ଆମେ ଯେଉଁ ବ୍ଲଗ୍ ବନେଇଥିଲୁ ଟିକି ପୁଅଟି ରୋଷେଇବାସ କରିକି ତ ସେଦିନ ଭାଇର କେକ୍ କଟା ହେଇନଥିଲା କାହିଁକିନା ସେଦିନ ତାର ଜନ୍ମଦିନ ନଥିଲା ହେଲା ସେ ଆଡ଼ଭାନ୍ସ ଦେଇଥିଲା ଖାଇବାକୁ କିନ୍ତୁ ଆଜି ଯେ ତୋର ବର୍ଥଡ଼େ ତ ଆଜି ଆମେ ଆମର ଛକଟି ମାନେ ଅମୃତଟି ଆରମ୍ଭ କରୁଛୁ ଭାଇର ଟିକେ ସେଲିବ୍ରେସନ୍ କରିବୁ ବୋଲି ଆଉ ଟିକି ପୁଅ ଟୋପି ଓପି ନଗେଇକି ପୁରା ନଗଦ ପରେ ଜନ୍ମ ହୋଇଛନ୍ତି କହୁନ ତମେ ନଗଦ ପରେ ଜନ୍ମ ହୋଇଛନ୍ତି ତମକୁ ମୁଁ କ'ଣ ହଉଛି ଚାଲନ୍ତୁ ନଟିଆ ଭାଇ ହେଲେ ବାଣରେ ନିଆଁ ଲଗେଇବ ଦେଖିବା ସବୁଥର ତ ନଟିଆ ଭାଇରେ ବାଣ ଫୁସ୍କି ଯାଉଥିଲା ଏଥର ଫୁସ୍କୁଛି ନା ଟିକି ପୁଅ ପାଇଁ ଜୋରରେ ଜଳୁଛି ଦେଖିବା ଆଉ ଭାଇ ପାଇଁ ଭାଇରେ ଦେଶୀ ବାଣ ଜଲ୍ଦି ଫଟାଫଟ ସେ ତମ ଭିଡ଼ିଓରେ ଇଏ କଣ ଦେଖିଏ ଟିକି ପୁରା ଆଜି ବାଣ ଫୁଟୁଛି କି ନଟିଆ ଭାଇ ଏଥିରେ ସୁକୁଟି ଯାଉଛି କଣ ଲାଜ ମାରୁଛି ନା କଣ ହାପି ବାର୍ଥଡେ ଟୁ ୟୁ ହାପି ବାର୍ଥଡେ ଟୁ ୟୁ ଟିକି ପୁଅ ଆରେ ବାଣ ଲିଭି ହେଲା ଗଲା ରେଡ଼ି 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 ଚାଲୁ ତମେ ଚକୋଲେଟ୍ ଗୋଟେ ଖାଇଦିଅ ଗୋଟେ ଖା ଶୁକୁଟା ଦେଲା ମୋ ହାତରୁ କଣ ଖାଇବନି ତମେ ଟିକେ ଟିକେ ହଁ ସମସ୍ତେ ଟିକେ ଟିକେ ନଟିଆ ତମେ ଟିକେ ନଉନ ହଁ ଅନିଲ ଭାଇ ତମେ ଟିକେ ମାମୁଁ ତମେ ଟିକେ ଶୁକୁଟା ତୁ ଖାଇବୁ ନା ତୋର ଇନଫେକ୍ସନ୍ ହବ ତୁ ଖାଇବୁ ନା ତୋର ଇନଫେକ୍ସନ୍ ହବ ଫଟା ଯିବ ଆଉ ଆଜି ନଟିଆ ଭାଇର ଦାନ୍ତରେ ଯୋଉ ଲାଗିଥିଲା ଯୋଉ ଚକୋଲେଟ୍ଟା କେମିତି କଣ ଲାଗିଲା ଟିକେ କମେଣ୍ଟ କରି କହିବେ ନା କଣ ନା ଆଉ ଟିକି ନଟିଆର କମେଣ୍ଟଟା କେମିତି ଲାଗିଲା ଦାନ୍ତରେ ଯୋଉ ଲାଗିଲା ଯିବେ ବୁଢା ଅଜା ନୀଲ ନାତୁଣୀ ହେଲୁ ପ୍ରେମ ମାୟାଣୀ ଦିନ ନାହିଁ କାଳ ନାହିଁ ଅନୁଚ କାହା ପାଇଁ
ନଟିଆ କଣ ଗୀତ ବୋଲି ବୋଲି ନାଚୁଣି ନାଚୁଣି ପୁରା ଏକାଥରେ ଦାବି ଦେଲା ଲାଗିଥାନ୍ତା ଗୀତ ଗାଇଥାନ୍ତା ନା ଗୀତ ଗାଇବେ ତମେ ଖାଅ ଠିକ ତମେ ଖାଅ ତମେ ଖାଅ ଆମେ ଟିକେ ଆମ ଟିକେ ଟିକେ ହେଲେ ହେଇଯିବ ତମେ ଖାଅ ତୋ ସାଙ୍ଗମାନେ କାଲି ଭିଡ଼ିଓ ଦେଖିଥିଲେ ଆମର ଭୋଜି ଭାତ ଖୋଗା ଆଜି ଟିକେ କେକ୍ କଟା ଖୋଗା ହେଇଗଲା ଆଉ କଥା ଲାଗୁ ଏଇଠି ସମାପ୍ତି କରିବା ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ ଆଉ।